କଟକ ନରସିଂହପୁର ବଡ଼ମ୍ବାରେ ବାଲିଦର ଅମୂଲମୂଲ। ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଛତ୍ର ଛାୟାରେ ରହି ବାଲିଘାଟ ବେପାରୀ ମାଲେମାର ହେଉଥିବା ଅଭିଯୋଗ ହୋଇଛି। ଚଢ଼ା ଦରରେ ବାଲି ବିକ୍ରିକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ ଓ ଆବାସ ହିତାଧିକାରୀ। ବିଧାୟକ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ବାଲି ଲୁଟ୍ ହୋଇଥିବା ଲୋକେ କହିଛନ୍ତି। ଗୋଟିଏ ବର୍ଷରେ ବାଲି ଦର ପ୍ରାୟ 4 ଗୁଣା ବୃଦ୍ଧି ହୋଇଥିବାରୁ ଆବାସ ହିତାଧିକାରୀ ଘର ଖଣ୍ଡିଏ କରିବା ଅସମ୍ଭବ ହୋଇପଡ଼ିଛି। ନରସିଂହପୁର ତହସିଲ ଅଧୀନ ଧନୀପୁର, ବ୍ରହ୍ମପୁରା, ମୁରାରୀପୁର, ପଦାମାଳପାଟଣା, ତାମେରା, ମାନପୁର, ନୂଆପାଟଣା, ପୁରୁଷୋତ୍ତମପୁର, ବାଲିଘାଟ 2026 ମସିହା ପର୍ଯ୍ୟନ୍ତ ନିଲାମ ହୋଇଛି। ପୂର୍ବରୁ ଏହିସବୁ ଘାଟ ରାଜସ୍ୱ ବିଭାଗ ଅଧୀନରେ ଥିବାବେଳେ ଗତ ଏପ୍ରିଲ ମାସରୁ ଖଣି ବିଭାଗ ଅଧୀନକୁ ଚାଲିଯାଇଛି। ଫଳରେ ବାଲି ଦର ଆକାଶଛୁଆଁ ହୋଇଯିବା ସହିତ ବାଲିଘାଟ ଟେଣ୍ଡର ନେଇଥିବା ଘାଟ ମାଲିକମାନେ ମନ ଇଚ୍ଛା ଦର ନେଉଥିବା ଅଭିଯୋଗ ହୋଇଛି। ବର୍ଷେ ପୂର୍ବରୁ ବାଲି ଟ୍ରାକ୍ଟର ନରସିଂହପୁର ଟାଉନକୁ 400ରୁ 700 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 2000ରୁ 2500 ଟଙ୍କାରେ ବିକ୍ରି ହେଉଛି। ସେହିପରି ଗୋଟିଏ ଟିପର ବାଲି 2000 ଟଙ୍କା ପଡ଼ୁଥିବା ବେଳେ ଏବେ 5ରୁ 6000 ଟଙ୍କାରେ ବିକ୍ରି ହେଉଛି। ନରସିଂହପୁର ମା ପ୍ରଗଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ 15 ଦିନ ହେବ ଏହାର ପ୍ରତିବାଦ କରାଯାଉଛି। ବାଲି ଦର ନ କମିଲେ ବାଲିଘାଟକୁ ଟ୍ରକ୍ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି। ଏତେ ଚେଷ୍ଟା ଆମେ କଲୁ, ମାଲିକମାନେ ଯାଇକି କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ସେଥିପାଇଁ ଆମେ ପୁଣି ଆକୁ ଅନଶନକୁ ଆଣିଲୁ ଏବଂ ସମସ୍ତ ଟ୍ରକ୍ ମାଲିକ ଆମେ ଜନସାଧାରଣ ମାନଙ୍କଠୁ ଆମେ ସାହସ ବି ପାଇଲୁ, ବିଭିନ୍ନ ପ୍ରକାର ସଂଗଠନ ବି ଆମେ ସାହସ ପାଇଲୁ, ବିଭିନ୍ନ ପ୍ରକାର ସଂଗଠନ ଆମକୁ ସପୋର୍ଟ ବି କରୁଛନ୍ତି ଯେ ଏଇ ବାଲିଘାଟ ଏତେ ଯେଉଁ ରେଟ୍ ନେଉଛି ବା ବାଲି ପ୍ରଶାସନ ସ୍ତରରେ ହେଉ କିମ୍ବା ଘାଟ ସ୍ତରରେ ହେଉ ଏହାକୁ ତୁରନ୍ତ ଆକୁ କମାଇବା ପାଇଁ ପ୍ରଶାସନ ଚେଷ୍ଟା କରୁ। ଟ୍ରକ୍ ଆସୋସିଏସନ୍ର ସମସ୍ତ ସଦସ୍ୟମାନେ ନିଜ ଜୀବନ ଜୀବିକାକୁ ଜଳାଞ୍ଜଳି ଦେଇ ନିଜର ପେଟ ପାଟଣାକୁ ବନ୍ଦ କରି ଜନସାଧାରଣ ପାଇଁ ଲଢ଼େଇ କରୁଛନ୍ତି। ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଆଉ ଥରେ ନିବେଦନ କରୁଛୁ, ଅନୁରୋଧ କରୁଛି, ଏହାର କିଛି ସମାଧାନ କରନ୍ତୁ, ଜନସାଧାରଣଙ୍କ ହିତ ପାଇଁ ଚେଷ୍ଟା କରନ୍ତୁ। ନହେଲେ ନାହିଁ ଆଗାମୀ ଦିନରେ ପଞ୍ଚାୟତ ସମିତିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଜନସାଧାରଣ ତାଙ୍କର ଜିନିଷ ପାଇଁ, ତାଙ୍କର ମାଟି ପାଇଁ ଲଢ଼େଇକି ଆସିବେ। ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଏ ଲଢ଼େଇ ବ୍ୟାପକ ହେବ, ସମସ୍ତେ ଆଧାରେ ସାମିଲ ହେବେ। ଏପଟେ ଗୋଟିଏ ବର୍ଷରେ ହଠାତ୍ ବାଲିଦର ପ୍ରାୟ 2ରୁ 4 ଗୁଣା ଦର କାହିଁକି ପଡ଼ିଲା ସେ ନେଇ ପ୍ରଶାସନଠାରୁ ବାଲିଘାଟ ମାଲିକ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 1,20,000 ଟଙ୍କା ଆସୁଥିବା ବେଳେ ବାଲି, ଗୋଡ଼ି, ସିମେଣ୍ଟ ଆଦି କଞ୍ଚାମାଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଘର ପାଇଥିବା ହିତାଧିକାରୀମାନେ ଘର ସମ୍ପୂର୍ଣ୍ଣ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ବାଲିଘାଟ ଉପରେ ନିୟନ୍ତ୍ରଣ ରହୁନଥିବାରୁ ବାଲି ଦର ବଢ଼ି ଚାଲିଛି। ଖୁବ୍ ଶୀଘ୍ର ବାଲିଘାଟ ମାଲିକ ଓ ଗାଡ଼ି ମାଲିକମାନଙ୍କୁ ଡକାଇ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ବାଲି ରେଟ୍ ବାଲି ମଧ୍ୟ 500-700 ଟଙ୍କା ହାଇୱାରେ ପକାଉଛି, ତେଣୁକରି ଆର୍ଥିକ ସଙ୍କଟରେ ମଧ୍ୟ ମୁଁ ଗତି କରୁଛି, ଘର ମଧ୍ୟ ଠିକ୍ରେ କରିପାରୁନି। ଏତେ ରେଟ୍ ଦେଖି ବାଲି କେଉଁଠୁ ପକାଇଲେ କେଉଁଠୁ ପଇସା ଆଣିବି, କ'ଣ କରିବି, ତେଣୁ ଏଇ ଅଧ ଗଢ଼ା ଅବସ୍ଥାରେ ମୋ ଘର ପଡ଼ି ରହିଛି। ସ୍ଥାନୀୟ ପ୍ରଶାସନ ତହସିଲଦାର ସାର୍ଙ୍କୁ ବାରମ୍ବାର ଦେଖା କରି ଫେଲୁଅର୍ ହେଲୁ ଏବଂ ବାରମ୍ବାର ସେ ଆମକୁ ଡେଟ୍ ଦେଲେ ଯେ ଆମେ ଘାଟବାଲାକୁ ଡାକିକି ଆର କିଛି ଗୋଟେ ସମାଧାନର ବାଟ ବାହାର କରିବୁ, ତେଣୁ ସେ ଆମକୁ ଆଶ୍ୱାସନା ଦେଇକି ବି ଆମକୁ ଫେଲୁଅର୍ କଲେ, ତେଣୁ ବାଧ୍ୟ ହୋଇ ଆମେ ଏଇ ମାଲିକମାନେ ସମସ୍ତେ ଏକାଠି ବସି ବିଚାର କଲୁ ଯେ ଆମେ ସମୂହ ଭାବେ ଟ୍ରକ୍କୁ ଆଉ ହାଇୱାକୁ ବାଲିଘାଟକୁ ଛାଡ଼ିବା ନାହିଁ। ବାଲି ଉପରେ ମୋର ଅଭିଯୋଗ ଆସିଛି ଟ୍ରକ୍ ଆସୋସିଏସନ୍ ବାଲା, ଏ ବିଷୟରେ ଆମେ ଗୋଟେ ତଦନ୍ତ କରିକିରି ତାପରେ ଯାହା ଆଇନ ଅନୁଯାୟୀ ହେବ ତାକୁ ଗୋଟେ କାର୍ଯ୍ୟାନୁଷ୍ଠାନ ନେବୁ। ସେ ବିଷୟରେ ଆମେ ଗୋଟେ ଇନକ୍ୱାରି କରୁଛୁ, ଇନକ୍ୱାରି ପରେ ଯାହା ଆସିବ ଫିଲ୍ ଇନକ୍ୱାରି ରିପୋର୍ଟ ସେହି ହିସାବରେ ଆମେ ତାପରେ ଗୋଟେ ଆକ୍ସନ୍ ନେବୁ, ଯାହା ହେବ ନିୟମ ଅନୁସାରେ କରାଯିବ। ବାଲିଘାଟ ମାଲିକ ଓ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ ଯୋଗୁଁ ସାଧାରଣ ଲୋକଙ୍କ ସମସ୍ୟା ବଢ଼ୁଛି। ତୁରନ୍ତ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରି ବିଧିବଦ୍ଧ ନିଷ୍ପତ୍ତି ନେବାକୁ ଦାବି ହେଉଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।